ଆଜ୍ଞା, ବହୁତ ଦିନ ତ ଚିନ୍ତା କରିଥିଲି ଜଗନ୍ନାଥ ଦର୍ଶନ କରି ଆସିବି ବୋଲି, ଆସିପାରିନଥିଲି। କିନ୍ତୁ ଆଜି ସୌଭାଗ୍ୟ ଆଜ୍ଞା ଯେ ଆମ ପରିବାର ସହିତ ସମସ୍ତେ ଆସିବୁ। ମୋ ମା, ମୋ ଧର୍ମପତ୍ନୀ ଆଉ ମୋ ପୁଅ କିନା ସେଆଡ଼େ ମିସିଂ ହେଇଯାଇଛନ୍ତି। ମୁଁ ଏଇପଟେ ଅଛି, ମୁଁ କହିଲି ମୁଁ ଏଇପଟେ ଯାଉଛି ଦର୍ଶନ କରିବି ଠାକୁରଙ୍କୁ, ତମେ ସେପଟେ ଯାଉ। ସେପଟେ ସେମାନେ ଲାଇନ୍ରେ ରହିକିନା ଦର୍ଶନ କରୁଛନ୍ତି, ମୁଁ ଏପଟେ ଆସିକିନା ଦର୍ଶନ କରୁଛି। ନାଇଁ ନାଇଁ, ସେଇଟା ତ ଚିନ୍ତା କରିଥିଲି ଆଗରୁ ଯେ ଜେନେରାଲି ଦିନେ ଯେଉଁ ଦର୍ଶନ କରିଯିବି ଭାବିଥିଲି, କିନ୍ତୁ କେବେ ଆଜ୍ଞା ତ ଠାକୁରଙ୍କୁ ଡରି ଲାଗିନଥିଲା। ପୁରା ସମ୍ପୂର୍ଣ୍ଣ ରୂପେ ଡରି ଲାଗିଲା ଯେତେବେଳେ ସମସ୍ତେ ଏକ ନାଇଁ ଆଜ୍ଞା, ବହୁତ ଖୁସି ଲାଗିଲା ଯେ ପ୍ରଭୁ ଆଉ ଥରେ ପୁଣି ଡରି ଲଗାନ୍ତୁ।